ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଆଜି ଶୁଣାଣି ଏଇଠି ରହିଛି ପ୍ରଥମ ବଡ଼ ଖବର ଅନ୍ତର୍ଜାତୀୟ ଖବର ଭାବରେ ସ୍ଥାନ ପାଇଛି ଠିକ୍ ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି କଟକ ସାରଳା ଭବନରେ ଆୟୋଜିତ ସାରସ୍ୱତ ସମାରୋହରେ ଗୋପବନ୍ଧୁଙ୍କ ସତ୍ୟବାଦୀର ବାର୍ଷିକ ସଂଖ୍ୟା ଉନ୍କୋଚନ କରୁଛନ୍ତି ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଲୋକସେବକ ମଣ୍ଡଳର ଓଡ଼ିଶା ଶାଖାର ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ରଥ ରାଜ୍ୟସଭା ଉପାଧ୍ୟକ୍ଷ ଶ୍ରୀ ହରିବଂଶ সারস্বত সাধক শ্রী দেবদাস সমার সমাজ সম্পাদক শ্রী বিহারি দাস ও লোকসেবক মণ্ডর আজীবন সদস্য শ্রী রাজেন্দ্র কুমার জেলা সেইভাবে তৃতীয় বড় খবর পাইছি শহে টপিলা ডিজেল পু বড়া পঞ্চাশি পৌঁছা গতকাল পরিসংখ্যা আমি যদি দেশ বিদেশ পৃষ্ঠা উপরে নজর পকাইবা তবে ইউক্রে রাস্তায় কুড় কুড় শব যুদ্ধ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଛି ସେହି ସମ୍ପର୍କିତ ଖବର ୟୁକ୍ରେନ୍ର ରାସ୍ତାରେ କୁଢ଼ କୁଢ଼ ଶବ ୟୁକ୍ରେନ୍ର ଏଗାର ମେୟରଙ୍କୁ ରୁଷର ଅପହରଣ ଏ ଖବରଟି ମଧ୍ୟ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସମାଜରେ ସମ୍ବାଦ ଉପରେ ନଜର ପକାଇବା ସମ୍ବାଦର ପ୍ରଥମ ବଡ଼ ଖବର ରୋଷ ଘରର ତେୟାଳିଶ ଚୁଲି ଭାଙ୍ଗିଦେଲେ ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା ନୀତିକାନ୍ତି ବିଳମ୍ବ କଡ଼େଇରେ ରନ୍ଧା ହେଲା କୋଠଭୋଗ ଚୁଲା ମରାମତି ପରେ ରନ୍ଧା ମହାପ୍ରସାଦ ବିଳମ୍ବରେ ବାହାରିଲା ଏ ଖବରଟି ସ୍ଥାନ ପାଇଛି ସେହିଭଳି ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ପାଣିପାଗ ସମ୍ପର୍କିତ ଖବର ଏକଚାଳିଶ ଡିଗ୍ରୀ ଉପରେ ଛଅ ଜିଲ୍ଲା ପାଞ୍ଚ ଦିନ ଯାଏଁ ନିସ୍ତାର ନାହିଁ ଘର କାନ୍ଥ ବାଡ଼ ସବୁ ତାତି ଯାଉଛି ସେହିଭଳି ଇମ୍ରାନ୍ଙ୍କ ଚକ୍ମା ଅନାସ୍ଥା ପୂର୍ବରୁ ସଂସଦ ଭଙ୍ଗ ପାକିସ୍ତାନ ସଙ୍କଟ ଇମ୍ରାନ୍ କାମଚଳା ପ୍ରଧାନମନ୍ତ୍ରୀ ନବେ ଦିନ ଭିତରେ ନିର୍ବାଚନ ବିରୋଧୀଙ୍କ ଆନ୍ଦୋଳନ ଆରମ୍ଭ ହସ୍ତକ୍ଷେପ କରିବେ ସୁପ୍ରିମକୋର୍ଟ ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା ତେବେ ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ଓଡ଼ିଶାରେ ପ୍ରଚଣ୍ଡ ଆକ୍ରମଣ ଗଣ କବରରୁ ମିଳିଲା ତିନିଶହ ଶବ କିଭ୍ ପୁଣି ୟୁକ୍ରେନ୍ ନିୟନ୍ତ୍ରଣରେ ସେହିଭଳି ରୁଷର ବେଲଗୋରୋଡ୍ ୟୁକ୍ରେନ୍ ଟାର୍ଗେଟ୍ରେ ଏହିଭଳି ଖବର ପ୍ରକାଶ ପାଇଛି ଯୁଦ୍ଧ ସମ୍ପର୍କିତ ଖବର ପାକିସ୍ତାନ ସଙ୍କଟ ଜଟିଳ ସମସ୍ତଙ୍କ ନଜର ସେନା ଉପରେ ସମ୍ଭିଧାନକୁ ଦଳିମକ୍ଚି ଦେଇଛନ୍ତି ଇମ୍ରାନ୍ ନବାଜ ସରିଫ୍ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଇମ୍ରାନ୍ଙ୍କ ଗିରଫ ଦାବି ତେଜିଲା ଲୋକେ ଦେଶର ଭାଗ୍ୟ ନିର୍ଦ୍ଧାରଣ କରନ୍ତୁ ଇମ୍ରାନ୍ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଇ ଥିଲା ସମ୍ବାଦ ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜ ଉପରେ ସକାଳର ପ୍ରଥମ ପୃଷ୍ଠାର ଯାହା ରହିଛି ବଡ଼ ଖବର କୋଟିଆକୁ ନେଇ ଆନ୍ଧ୍ରର ନୂଆ ଚାଲ୍ ପାର୍ବତୀପୁରମ୍ ମାନ୍ୟମ୍ ଜିଲ୍ଲାରେ ମିଶାଇବା ଲାଗି ଚକ୍ରାନ୍ତ ନିଯୁକ୍ତ ହେଲେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକ ସେହିଭଳି କେନ୍ଦ୍ର କମାଇଲା ମନରେଗା ଶ୍ରମ ଦିବସ ରାଜ୍ୟର ଆବଶ୍ୟକତା ପଚିଶ କୋଟି ଶ୍ରମ ଦିବସ ଚଳିତ ଆର୍ଥିକ ବର୍ଷ ପାଇଁ ମଞ୍ଜୁର ହୋଇଛି ମାତ୍ର ଚଉଦ କୋଟି ସାମଗ୍ରୀ ବାବଦ ବକେୟା ପଡ଼ିଛି ନଅଶହ କୋଟି ଓଡ଼ିଶାର ଆଗୁଆ ପଦକ୍ଷେପ ମନୋରୋଗା ଲାଗି ବଜେଟ୍ରେ ଦୁଇ ହଜାର ଏକ କୋଟି ବ୍ୟୟବରାଦ ମଜୁରୀ କର୍ପସ ପାଣ୍ଠି ପାଞ୍ଚଶହ କୋଟିରୁ ହଜାର କୋଟିକୁ ବୃଦ୍ଧି ସେହିଭଳି କର୍ଫ୍ୟୁ ସତ୍ତ୍ୱେ ବିକ୍ଷୋଭ ଶ୍ରୀଲଙ୍କାରେ ସ୍ଥିତି ଗମ୍ଭୀର ଗୁଣ୍ଡ କ୍ଷୀର ପ୍ୟାକେଟ୍ ଉଣେଇଶହ ଚାଉଳ କିଲୋ ତିନିଶହ ଟଙ୍କା ସରକାରଙ୍କ ବିରୋଧରେ ରଣହୁଙ୍କାର ଛଅଶହ ଗିରଫ ଶ୍ରୀଲଙ୍କାର ସ୍ଥିତି ସମ୍ପର୍କିତ ଖବରଟି ପ୍ରକାଶ ପାଇଛି ଏବେ ଆସନ୍ତୁ ଆମେ ସକାଳ ଖବରକାଗଜର ସିଟି ପୃଷ୍ଠା ଉପରେ ନଜର ପକାଇବା ସକାଳର ସିଟି ପୃଷ୍ଠା ଯାହା ରହିଛି ଦ୍ୱିତୀୟ ଷ୍ଟାର୍ ଫିଲ୍ମ ଆୱାର୍ଡ଼ ଦୁଇଟି ଫଟୋ ମଧ୍ୟ ସ୍ଥାନ ପାଇଛି ଭୁବନେଶ୍ୱରରେ ଦ୍ୱିତୀୟ ଷ୍ଟାର୍ ଫିଲ୍ମ ଆୱାର୍ଡ଼ ଦୁଇ ହଜାର ବାଇଶ ରବିବାର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ ଠିକ୍ ସେହିଭଳି ଆଉ ଏକ ଖବର ମଧ୍ୟ ସ୍ଥାନ ପାଇଛି ଗୋପବନ୍ଧୁଙ୍କ ସତ୍ୟବାଦୀର ବାର୍ଷିକ ସାରସ୍ୱତ ସମାରୋହ ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ ସତ୍ୟବାଦୀ ସାହିତ୍ୟ ସମ୍ମାନ নীলাদ্রিভূষণ হরিচন্দন সত্যবাদী সারস্বত সম্মান সারলা ভবনঠার লোকসেবক মণ্ডল পক্ষ গোপবন্ধুক সত্যবাদীরা বার্ষিক সারস্বত সমারোহ রবুষ্ঠিত হয়েছে এই অবসরের প্রফেসর নীলাদ্রিভূষণ হরিচন্দন দুই হাজার একুশ মশাপ্রাই সত্যবাদী সারস্বত সম্মান প্রদান করা এক লক্ষ টাকার অর্থরাশি মানপত্র উত্তরীয় পুষ্কগুচ্ছদের সম্বোধিত করা সেইভাবে দুই হাজার কোড়ি একুশ মসহাপ্রে এগার জন বিশিষ্ট ব্যক্তি সত্যবাদী সাহিত্য সম্মান প্রদান করা যাই। দুই হাজার কোড়ি মশাপাই কবিতা রায় ডক্টর গায়ত্রীবাড়া পণ্ডা প্রবন্ধের বেনুধরে পাঠি গল্পের দেবব্রত মদন রায় ইত্যাদি প্রদান করা গোপবন্ধু সাথ্য সম্মান ইয়ে হল সিটি পৃষ্ঠা এবার আসুন নজর পকাইবা সকাল দেশ বিদেশ পৃষ্ঠা দেশ বিদেশ পৃষ্ঠা যা রয়েছে সেই ইম্রান বাউশর বিরোধী জড়কা পাকান সকটক খবরটি পূর্বতন প্রধানমন্ত্রী নওয়াজ শরিফু আক্রমণ ইসলামাবাদে হাই আলর্ট জারি ইম্রান পাকিান রক্ষা করবে শাসক গোষ্ঠী প্রতিক্রিয়া দেশদ্রোহ কার্য করছেন ইমরান বিোধী মানে নিজের প্রতিক্রিয়া প্রকাশ করেছেন যদি আমি সকাল ক্রীড়া পৃষ্ঠা উপরে নজর পকাইবা তে আইপিএল সম্পর্কিত খবর স্থান পাইছি চেন্নাইর হ্যাট্রিক পরাজয় আজর ম্যাচ কাহ কাহ রয়েছে তাহা স্থান পাইছি লক্ষ্মনৌ সুপর জেটস বনাম সনরাইজর্স হাইদ্রাদ আজর ম্যাচ রয়েছে দুইটি টিম ভিতরে ই হলো সকাল খবরকগজ এবার আসুন নজর পকাইবা ধরিত্রী উপরে ধরিত্রী আজ গোটি সংস্করণ প্রকাশ করছে রোষ ঘরে অশি চুলি ভাঙিদেলে শ্রীমন্দির ইতিহাসের প্রথম ভঙ্গা চুলি প্রস্তুত হলো মহাপ্রসা সি সিটিভি দেখি দুর্বৃত্ত চিহ্নট পাঁচ দাবি যুগ্ম তদন্ত করাষ্ঠান জেলাপাল নিজের প্রতিক্রিয়া রাখি ভুবনেশ্বরের ডিজেল শহে টপিলা পেট্রোল ছয়শী ও ডিজেল পঞ্চাশি পয়সা বৃদ্ধি গতকাল পরিসংখ্যা যদি আমি জাতীয় ধরিত্রী পৃষ্ঠা আন্তর্জাতিক আসুন এবার নজর পকাইবা ধরিত্রীর আন্তর্জাতীয় জাতীয় আন্তর্জাতীয় পৃষ্ঠা যুদ্ধ ইউক্রেন রুষ যুদ্ধ চালছে ইউক্রেন্ু ভিতরে সেই সম্পর্কিত খবর স্থান পাইছি বুচা রাস্তায় মাড়াড় মৃতদেহ এক ফটো স্থানিত হয়েছে ভাবে গণহত্যা কহিলা ইউক্রেন ইউরোপীয় সংঘর নিন্দা ই রয়েছে ধরিত্রী জাতীয় অন্তর্জাতীয় পৃষ্ঠা এবার আসুন আমি নজর পকাইবা ପ୍ରମେୟ ଖବରକାଗଜ ଉପରେ ପ୍ରମେୟର ପ୍ରଥମ ପୃଷ୍ଠା ଇମ୍ରାନ୍ ବାଉନ୍ସରରେ ବିରୋଧୀ ଚିତ୍ ଅନାସ୍ଥା ପ୍ରସ୍ତାବ ଖାରଜ ପାକ୍ ସଂସଦ ଭଙ୍ଗ ପାକ୍ ସଂସଦରେ ହାଇ ଡ୍ରାମା ଏହିଭଳି ଖବରଟି ସ୍ଥାନ ପାଇଛି ସେହିଭଳି ନିରଞ୍ଜନଙ୍କ ଇସାରାରେ ଲୁଚିଥିଲେ ଶର୍ମିଷ୍ଟା ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲା କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା ଆତ୍ମହତ୍ୟା ରୂପ ଦେବାକୁ ଯୋଜନା ଫେଲ୍ ବୟାନରେ ତାଳମେଳ ନାହିଁ ହେବ ପଲିଗ୍ରାଫ୍ ଟେଷ୍ଟ ଶର୍ମିଷ୍ଠା ଝୁନାଙ୍କୁ ତିନିଦିନିଆ ରିମାଣ୍ଡରେ ନେଲେ এবে আসন্তু আমি প্রমেয়র দুনিয়া পৃষ্ঠা উপরে নজর পকাইবা দুনিয়া পৃষ্ঠার বড় ভাবে স্থান পাইছি রুষ ইউক্রেন যুদ্ধ ওডা উপরে বোমামাড় তৈল বিশোধনগর ধ্বংস তিনোটি তৈল ভণ্ডার বি ধূলিস পাই জাতিসংঘর আহ্বান বুচা শহরের তিনশো মৃতদেহ অনেক শহর রুষ কবলু মুক্ত বেলগোরাড্রে পুঁ বিস্ফোরণ রাষ্ট্রপতি জেলেস্কি হুঙ্কার বিজয় হি একমাত্র রাস্তা ক্রিমিয়া কি অন্য অঞ্চল ছাড়বু না রুষ্র পরাজয় চাহিদা জনতা ই হমেয়ের দুনিয়া পৃষ্ঠা যদি আমি প্রমেয় ক্রীড়াঙ্গন পৃষ্ঠা উপরে নজর পকাইবা তে ক্রীড়াঙ্গন পৃষ্ঠার যা রয়েছে ভাবে তাহা হচ্ছে এফআইএচ প্রো লিগ সম্পর্কিত খবর দ্বিতীয় ম্যাচ কু চার গোল্র জিলা হরমনপ্রীত মনপ্রীত ডবল গোল ইংল্ড বিপক্ষে অপরাজয় ভারত চলিত এফআইএচ হকি প্রো লিগ্রে প্রদর্শন জারি রয়েছে ইংল্ড বিপক্ষ উভয় ম্যাচ জিতি ভারত পয়েন্ট টেবুল ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ଦଖଲ କରିଛି ଇଥିଲା କ୍ରୀଡ଼ାଙ୍ଗନ ପୃଷ୍ଠା ପ୍ରମେୟର ଦର୍ଶକବନ୍ଧୁ ଇଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର ମୁଖ୍ୟ ଖବର ବା ହେଡ଼୍ଲାଇନ୍ସ ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି ସେ ସମ୍ପର୍କରେ ଆଲୋଚନା କଲେ ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି ଆଜି ପାଇଁ ବିଦାୟ ଦିଅନ୍ତୁ ନମସ୍କାର